ଟ୍ରାକ୍ଟରରେ ଗୁହା ଚାଲିଛି ବାଲି, ସେ ପୁଣି ଶହ ଶହ ଟ୍ରିପ୍ ବାଲି। ବାଲି ନେବା ଚକ୍କରରେ ନଦୀ ବନ୍ଧ ବି ଖୋଳି ଦେଲେଣି ମାଫିଆ, ହେଲେ ଏନେଇ କାହା ପାଖରେ ଟିକେ ବି ଖବର ନାହିଁ। ବିନା ଲିଜ୍ରେ ବାଲି ଉଠାଣା ହେଉଛି, ଆଉ ଚାଲଣ ବି ହେଉଛି। ଖୋଳି ଖୋଳି ନଦୀ ବନ୍ଧକୁ ଚଉଡ଼ା ମଧ୍ୟ କରିଦେଲେଣି। ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିସାରିଥିଲେ ବି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଏ ହେଉଛି ବାରଙ୍ଗ ତହସିଲ ଜୟପୁର ଗାଁ କଡ଼ରେ ବୋହିଯାଇଥିବା କୁଆଖାଇ ନଦୀର ଦୃଶ୍ୟ। ବାଲି ପାଇଁ ମାଫିଆମାନେ ନଦୀକୁ 30 ଫୁଟରୁ 45 ଫୁଟ ଗଭୀର କରିସାରିଲେଣି। ନଦୀ ବନ୍ଧକୁ ମଧ୍ୟ ଖୋଳିଦେଲେଣି। ଦିନକୁ ଶହ ଶହ ଗାଡ଼ିରେ ବାଲି ବୋଝେଇ ହେଉଛି ଏବଂ ଚୋରା ଚାଲାଣ ମଧ୍ୟ ହେଉଛି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାଫିଆ, ହେଲେ ଜିଲ୍ଲା ପ୍ରଶାସନ ଏଠି ପୁରା ନିରବ ଦ୍ରଷ୍ଟା ସାଜିଛି। ବାଲି ଚୋରା ଚାଲାଣ ହେଉଥିବା ସ୍ଥାନରୁ ମାତ୍ର 3 କିଲୋମିଟର ଦୂରତାରେ ରହିଛି ତହସିଲ କାର୍ଯ୍ୟାଳୟ, ହେଲେ କେବେ ବି ତହସିଲଦାର ଘଟଣାସ୍ଥଳକୁ ଯାଇନାହାନ୍ତି କି ତର୍ଜମା ମଧ୍ୟ କରିନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ମାଫିଆଙ୍କ ସହ ବାଙ୍କୀର ଶାସକ ଦଳର ଟାଣୁଆ ଯୁବ ନେତାଙ୍କ ସହ ସମ୍ପର୍କ ରହିଛି, ଯାହାଫଳରେ ତହସିଲଦାର ବାବୁ ମାଫିଆଙ୍କ ଦେହରେ ହାତ ମାରିପାରୁନାହାନ୍ତି। ଭିତରେ ଭିତରେ ସଲାସୁତରା ହୋଇ କାମ ଚାଲିଛି। ରାତି ପାହିଲେ ମୋଟା ଅଙ୍କର ଟଙ୍କା ପହଞ୍ଚି ଯାଉଛି, ହେଲେ ଏସବୁ ଭିତରେ ରାଜସ୍ୱ ହରାଉଛନ୍ତି ସରକାର। ତେବେ କିଏ ସେ ମାଫିଆ? ଶାସକ ଦଳର କେଉଁ ଯୁବନେତାଙ୍କ ସହ ତାଙ୍କର ହାତ ରହିଛି? କେଉଁ ସରକାରୀ ବାବୁଙ୍କ ସହ ରହିଛି ମାଫିଆଙ୍କ ସମ୍ପର୍କ? ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାସ କରିବ ଜେନ୍ ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଜେନ୍ ଓଡ଼ିଆ।